ଏ ଶଳା ଦିଟାକ ତ ଏକା ଭଳିଆ ଦେଖା ହଉଛନ୍ତି। ଶଳା ହାତରେ ବାପ କିଏ ପୁଅ କିଏ ମୁଁ ତ କାହିଁ ଶଳା ଜମା ଜାଣିପାରୁନି। ବୁଝିଲେ ଷଣ୍ଢ ବାବୁ, ଇଏ ହେଲେ ତାଙ୍କର ଅଲିଅଳି ଗେହ୍ଲା ପୁଅ, ଆଉ ଇଏ ହେଲେ ତାଙ୍କ ବାପା, ମାନେ ଆପଣଙ୍କ ସମୁଦି ଗେଣ୍ଡୁ ବାବୁ। ଆଜ୍ଞା ନମସ୍କାର। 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 ଆଜ୍ଞା ସମୁଦି କଣ ନେବେ? ମାନେ ଥଣ୍ଡା କି ଗରମ? ଓହୋ, ସେଗୁଡ଼ା ସବୁ ଆମେ ବାଟରୁ ସାରିକି ଆଇଛୁ। ଏଇ ଶଳା ମଣିଷ ବଞ୍ଚିଗଲା। ମୁଁ କଣ କୋଉ ଆଣିଛି କି? ମିଛରେ କହିଦେଇଛି ନା ଆଉ। ହୟ ସମୁଦି, କଣ ଭାବୁଛ କି? ନାଇଁ ସମୁଦି, ମୁଁ ଠିକ ଅଛି। କୋଉଟା ମୁଁ ଆଉ ସମ୍ଭାଳି ପାରୁନି, ଟିକେ ଜଲ୍ଦି ଡାକ, ମୋର ଆଡେ କଣ ହେଇଗଲାଣି। ଓହୋ, ଖାଲି ତ ନାଳେଇଲୁ ଆଉ। ଓହୋ, ବୁଝିଲ ଷଣ୍ଢ ବାବୁ। ଏ ଷଣ୍ଢ ନା ହଉ ଏ ପୁଅର ବା ଗ୍ୟାସ ଦୋଷ ଅଛି। ହୟ ମଧ୍ୟସ୍ଥି, ଏବେ ଷଣ୍ଢ ବାବୁ ଟିକେ କୁହ। ଆଉ ଦେଖୁଛ ତା ପୁଅ ପୁରା ଝାଳ ଫାଳ ବୋଇକି ଦେଲା। ହଇଓ ଷଣ୍ଢ ବାବୁ, ଏଥର ଟିକେ ଝିଅକୁ ଡକାନ୍ତୁ। ଆଚ୍ଛା ହଉ ମଧ୍ୟସ୍ଥି। ଆଲୋ ମା ମାଳ, ହେ ଆଇଲୁ ଜଲ୍ଦି ଆଇଲୁ। ବଢିଆ ହେଲା, ଝିଅ ନା ମାଳ ସବୁ ଜଟ ହେଇଗଲେ। तते थरे देखिदेले आउ थरे देखिबाकू इच्छा हुए रे। आसबू तू केबे कह हाय मो जीवन रे। हाँ सतरे हस तोर खुशी भरा गीत तोर। ହଇଓ ସମୁଦି, ପୁଅ କଣ ଏମିତି ହେଲା କି? ଓହୋ, ଓଭରଲୋଡ ହେଇଗଲା। ହବ ନାଇଁ, ଏ ଅଟକୁ ଡମ୍ଫର। ବୁଝିଲେ ଗେଣ୍ଡୁ ବାବୁ, ଆମ ଷଣ୍ଢ ବାବୁଙ୍କ ଝିଅ ପୁରା କୋଟିଏରେ ଗୋଟିଏ। ବୁଝିଲୁ ମା, ଟିକେ ପ୍ରଣାମ କର। ଓହୋ, ଏବେ ବୁଝିଲ କଣ ଷଣ୍ଢ? ଓହୋ, ନା ତ ଦେଇଛ ଉଲ୍ଟା ପୁଲ୍ଟା ପାଟିରେ ପଶିଯାଉଛି। ହଁ ଷଣ୍ଢ ବାବୁ, ଇଏ ବାବୁଙ୍କ ପରିଚୟ ମୁଁ ଜାଣିପାରିଲି ନାହିଁ। ସିଏ ତା ପ୍ରେମିକ ଥିଲା। ଟିକେ ବିଶ୍ୱାସୀ ପିଲାଟା ତ, ଆଉ ଝିଅକୁ ବହୁତ ଭଲ ପାଇ ଯାଇଥିଲା, ଆଉ ସେଇଥିପାଇଁ ତା ପାଖେ ପାଖେ ଅଛି ଆଉ। ଆଜ୍ଞା ନମସ୍କାର। ଆକ୍ଚୁଆଲି କଥା କ'ଣ କି, ଆପଣ ମୋତେ ଟିକେ ଖରାପ ହଉଥିବେ। ଆକ୍ଚୁଆଲି ମୁଁ ଟିକେ ବିଶ୍ୱାସୀ ପିଲା ତ, ମୁଁ ତା ପାଖେ ପାଖେ ରହିବାକୁ ଚାହୁଁଛି। ଓ, ତା ମାନେ ଇଏ ବଖରା ଜମି ଅଲରେଡି ଚାଷ ଚାଲିଛି। ହଁ, ତୁ ବି ଗାଛକୁ ସାଙ୍ଗରେ ଯିବୁ କହିଲା। ଆଚ୍ଛା ବାବା, ତମେ କଣ କର? ମାନେ କ'ଣ ନ କରେ, କରି କରି ତମର ଏଇ ଅବସ୍ଥା। ବୁଝିଲ ସମୁଦି, ଆପଣଙ୍କୁ ଆଉ କଣ କହିବି? ପୁଅର ଚେହେରା ତ ଯାହା ଜାଣିପାରୁଛୁ, ବହୁତ ହଲିକ୍ସ ଖାଇଛି, ହେଲେ କଣ ହବ, ଖାଲି ତ ବାହାରି ଯାଉଛି ଝାଳ, ଭାରି ଗରମ ସମ୍ଭାଳି ପାରେ ନା। ଦେଖୁନା ହୋଇଗଲାଣି। ଆଚ୍ଛା ବଢିଆ କଥା। ଆଚ୍ଛା ସମୁଦି, ଝିଅକୁ କଣ ପଚାରିବା କଥା ପଚାର।
ବୁଝିଲ ମା ଇଏ ନାଚ ଫାଚ କିଛି ଜାଣିଛ? ବୁଝିଲ ସମୁଦି ଝିଅ ମୋର ବହୁତ ବଢିଆ ନାଚେ। ହେଲେ ଯୁଆଡେ ଗଲା କାଲି ପେଣ୍ଡେଲେ ଭାଙ୍ଗିଲା। ମାନେ ବୁଝିଲ ସମୁଦି ଯୋଉ ପେଣ୍ଡେଲକୁ ଗଲା ଖାଲି ରଡ ରଡ କରିକି ଭାଙ୍ଗିଲା। ଇଏ ବୁଝିଲ ବାପା ଇଏ ଖଟ ଭାଙ୍ଗି ଦବରେ। ଛାଡ଼ ପୁରା ତୁ ନାଳୁଆଟା। ହଁ ସେ କଥା ଛାଡ଼ନ୍ତୁ। ଇଏ ଷଣ୍ଢ ବାବୁ ମୁଁ କ'ଣ କହୁଥିଲି କି ଦବା ନବାଟା କ'ଣ ଟିକେ ବୁଝିଲ ସମୁଦି ଝିଅର ବହୁତ ପ୍ରସ୍ତାବ ଆସିଲାଣି ଆଉ ବହୁତ ଟଙ୍କା ବି ଯାଚିଲେଣି କିନ୍ତୁ ଝିଅର ବୟସ ହେଇନି ତ। କ'ଣ କହିଲ? ୟାବ ଅନେଇଲ ଟଙ୍କା ଦବାକୁ ପଡ଼ିବ? ଓୟୋ ମଧ୍ୟସ୍ଥି ବାବୁ ଆଗରୁ ତ କାହିଁ ଏ କଥା କହିନଥିଲ? ୟାବ ଅନେଇଲ ପୁଅକୁ 49 ହେଇଗଲା। ୟାବ 49 ଏ ଜନ୍ମରେ ବାହା ନ ହଉ ଆର ଜନ୍ମର ବାହାଘର ପଛେ କରିମି ହେଲେ ଅନେଇଲ ଟଙ୍କା ଦେଇକି ବାହାଘର କରିମି। ୟାବ ମଲା ତ ନାଳୁଆ ଖାଲି ହାତ ବିଶ୍ୱାସ କରିଥିଲା କ'ଣ ୟାବ ଚଣ୍ଡାଳ। ଶଳା ଜୀବନ ସାରା ବୁଲି ବୁଲି ଗୋଟିଏ ବାହାଘର କରିପାରିଲିନି। ଭାବିଥିଲି ଏଇଟା ହେଇଯିବ ବରଂ ନ ହେଇଛି ଭଲ ହେଇଛି। ଶଳା ଗୋଟେ ବର ଗଛକୁ ଗୋଟେ ବାଇଗଣ ଗଛ ଶଳା ମରିଥାନ୍ତେ ନା କ'ଣ? ବାପା ଏବେ କହି ବାହାଘର ହେଇପାରିବନି। ଅୟୋ ମା ତୁ ତ ଷ୍ଟେପିନ୍ ଧରିକି ବୁଲିଲୁ ବାହାଘର କୋଉଠି ହବ? ଅଇରେ ମଧୁରୀ ମତିଆ ଆଇ ଯାଇକି ବସ ଆଇ ଆଇ ରେ। ତୁ ତ ଭାରି ବାହାରିଆ କଥା କହୁଥିଲୁ ପାଖେ ପାଖେ ରହୁଥିଲି। ଏବେ ତ ଜମି ତୋର ହଳ କର ଚାଷ କର ଧାନ ଖା ତାକୁ ନେଇକି ଏଠୁ ଯା। ଭଲ ହେଇଛି ମୁଁ ସିନା ସିନା ନୁଚଉଥିଲି ଝିଅଟା ମୋର ବା 36 ବର୍ଷ ହେଇଗଲାଣି 36 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା।